ବସନ୍ତପୁର ଜଙ୍ଗଲରେ ଟିକେ ଚଢ଼େଇ ଗୋଟେ ଭଲ ଜୀବନଯାପନ କରୁଥାଏ। ସୋନା, ତୁ କୁଆଡ଼େ ଗଲୁ? ଜଲ୍ଦି ଆସେ, କାମର ସମୟ ହେଇଗଲାଣି। ଟିକି ଚଢ଼େଇ ଏ ପର୍ଯ୍ୟନ୍ତ ଆସିନି କି ଆଣ୍ଟି? ମୁଁ ତା ପାଖକୁ ଆସିଛି। ତମ ପାଖରେ ଖାଇବା ଅଛି କି? ଆରେ ହଁ ହଁ ଲୁସି, ସେ ରେଡି ହେଇଗଲାଣି, ତୁ ଭିତରକୁ ଆସେ। ତାପରେ ସୋନା ତା ଭ୍ୟାନିଟି ଉଠାଏ ଆଉ ଜଲ୍ଦି ଜଲ୍ଦି ଜବ୍କୁ ଯିବାକୁ ବାହାରି ଆସେ। ତୁ ସେତେବେଳୁ ମେକଅପ୍ ନଉଛୁ ସୋନା, ଏଇ ନେ ତୋ ଟିଫିନ୍ ରେଡି ଅଛି, ଆଉ ଛତାଟା ବି ନେଇଯା ସାଙ୍ଗରେ। ନାଇଁ ମା, ମୁଁ ଟିଫିନ ନେଇକି ଯିବାକୁ ଚାହୁଁନି। ଅଫିସରେ ଖାଇବାକୁ ସମୟ ବି ନାହିଁ। ମାଉସୀ, ଆପଣ ସୋନାକୁ ବହୁତ ସପୋର୍ଟ କରୁଛନ୍ତି। ଆପଣଙ୍କ ପାଇଁ ସୋନା ଦିନେ ନା ଦିନେ ବଡ଼ ପକ୍ଷୀ ହବ। ତାପରେ ଟିକି ଆଉ ଲୁସି ସ୍କୁଲ ଯାଆନ୍ତି। ଅନ୍ୟ ଛୋଟ ଛୋଟ ପକ୍ଷୀମାନେ ବି ସ୍କୁଲ ଆସୁଥାନ୍ତି। ଲୁସି, ଆମ ଜଙ୍ଗଲର ସବୁ ପକ୍ଷୀମାନେ ବୋଧେ ସ୍କୁଲ ଯାଉନାହାନ୍ତି। ସମସ୍ତଙ୍କ ପାଖରେ ଅର୍ଥ କାହିଁ ସ୍କୁଲ ଯିବାକୁ? କାହା କାହା ଉପରେ କାମର ବୋଝ ବି ପଡୁଛି, ସେମାନେ ପାଠ ପଢା ବନ୍ଦ କରୁଛନ୍ତି। ନାଇଁ ନାଇଁ ଲୁସି, ମୁଁ ଜଙ୍ଗଲରେ ସମସ୍ତଙ୍କୁ ବୁଝେଇଦେବି, ଛୋଟ ପକ୍ଷୀମାନଙ୍କୁ କାମ ନ କରେଇକି ପଢେଇବା ଉଚିତ। ଉଚିତ ବୟସରେ କାହିଁକି ପଢିବେନି? ସେମାନେ ଏମିତି କଥାବାର୍ତ୍ତା ହେଉଥାନ୍ତି, ହଠାତ୍ ଜୋରକିନା ବର୍ଷା ଆସେ। ବର୍ଷା ପକେଇବାରୁ ଟିକି ତା ସାଙ୍ଗରେ ଆଣିଥିବା ଛତା ଖୋଲି ନିଏ। ବହୁତ ବଢିଆ ହେଲା, ଛତାଟା ସାଙ୍ଗରେ ଆଣିକି ଆସିଲେ। ପବନ ବହୁତ ଜୋରେ ହଉଛି, ଛତାକୁ ସେ ଉଡେଇ ନବ। ଗୋଟେ କାମ କର, ଛତାଟାକୁ ବନ୍ଦ କରିଦେ, ଆମେ ଗଛ ମୂଳେ କିଛି ସମୟ ଠିଆ ହେଇଯିବା। ଏତେ ଜୋରେ ଆଗପଟୁଆ ପବନ ଆସୁଥାଏ, ସେମାନେ ଆଉ ବେଶୀ ଦୂର ଚାଲି ପାରନ୍ତିନି। ବାଧ୍ୟ ହେଇ ସେମାନେ ଯାଇ ଗୋଟାଏ ଗଛ ମୂଳରେ ବସନ୍ତି। ଲୁସି, ଆଜି ସ୍କୁଲ ଆମେ ଜଲ୍ଦି ପହଞ୍ଚି ପାରିବାନି। ମତେ ଲାଗୁନି ଏ ବର୍ଷା ରହିବ। ହଁ ହଁ, ଏ ବର୍ଷାରେ ଆମ ଭଳିଆ ଚାକିରିଆ ପକ୍ଷୀ କେମିତି ଯିବେ? ଆଉ ଛୋଟ ପିଲାମାନେ ତ ସହଜରେ ତିନ୍ତିକି ସ୍କୁଲ ଯାଇପାରିବେନି। ସେ ଦି ଜଣ ଏମିତି କଥା ହଉଥାନ୍ତି, ଟିକି ଚଢ଼େଇର ନଜର ଗୋଟେ ଶୋଇଥିବା ପକ୍ଷୀ ଉପରେ ପଡ଼େ। ଦେଖ, ଗୋଟେ ବୁଢା ଚଢ଼େଇ କେମିତି ଏଇ ବର୍ଷାରେ ଭିଜିକି ଶୋଉଛି। ତାକୁ ଆମେ ଛତାଟା ଦେଇକି ସାହାଯ୍ୟ କରିବା କି? ନାଇଁ ନାଇଁ, ସେ ବୁଢା ଚଢ଼େଇ ପାଖକୁ ମୁଁ ଯିବିନି। ମୁଁ ଶୁଣିଛି ଏ ଜଙ୍ଗଲରେ ଗୋଟେ ଗୁଣି କରୁଥିବା ବୁଢା ରହୁଛି। ସେ ଆମକୁ ଡରେଇବ, ଗୁଣି କରିଦବ। ଆରେ ନା ନା, ତୁ ବେକାର କଥା ଚିନ୍ତା କରନି। ତାଙ୍କୁ ସାହାଯ୍ୟ କରିବା ଆମ ଧର୍ମ। ସେଇଠୁ ଟିକି ଚଢ଼େଇ ଛତା ନେଇଯାଏ। ଦୁର୍ବଳ ହେଇ ପଡ଼ିଥିବା ବୁଢ଼ା ଚଢ଼େଇକୁ ସେ ଛତା ଦେଖାଏ। ବୁଢ଼ା ଚଢ଼େଇ କିଛି ସମୟ ପରେ ଉଠେ। ମତେ ବହୁତ ଜୋରେ ଭୋକ ଲାଗୁଛି। ତମ ପାଖରେ ଯଦି କିଛି ଖାଇବାକୁ ଅଛି, ଦୟାକରି ଦିଅ ମତେ। ନିଅ, ମୋ ଶାଶୁ ମା ମତେ ଖରାବେଳର ଲଞ୍ଚ ବକ୍ସଟା ଦେଇଥିଲେ, ତମେ ଖାଇନିଅ ବୁଢା ବାବା। ତାପରେ ସେ ବୁଢ଼ା ଚଢ଼େଇ ଟିକି ଚଢ଼େଇର ଲଞ୍ଚ ବକ୍ସକୁ ଖାଇବାକୁ ଲାଗେ। ଲୁସିପାରା ସେଠାକୁ ଆସେ। ସେ ଛତାଟା ତ ଦେ ଟିକେ ଚଢ଼େଇ, କୁନି କୁନି ଛୁଆ ସବୁ ବର୍ଷାରେ ଭିଜିକି ଆସିଛନ୍ତି। ନାଇଁ ଲୁସି, ଛୋଟ ପିଲାଙ୍କର ଇମ୍ୟୁନିଟି ପାୱାର ବହୁତ, ସେମାନେ ଖରା ବର୍ଷା ସହିପାରିବେ। କିନ୍ତୁ ଏ ରୋଗିଣା ବୁଢା ବାବା ଖରା ବର୍ଷା ସହିପାରିବେନି। ଛତାଟା ତାଙ୍କ ପାଇଁ ଦରକାର। ଛୋଟ ଚଢ଼େଇ, ତୋର ବହୁତ ବହୁତ ଧନ୍ୟବାଦ ଏ ରୋଗିଣା ବୁଢ଼ାଟାକୁ ଖାଇବାକୁ ଦେବାରୁ। ତାପରେ ସେ ଯାଦୁଗର ବୁଢ଼ା ତାର ଶକ୍ତି ଦେଖାଏ। ସେ ପ୍ରକୃତରେ ଟିକି ଚଢ଼େଇକୁ ପରୀକ୍ଷା କରୁଥିଲା। ସେ ଗୋଟେ ଯାଦୁଇ ମନ୍ତ୍ର ଛତାକୁ କହେ, ଯାହାଦ୍ୱାରା ଛତାର ଯାଦୁଇ ଶକ୍ତି ବଢ଼ିଯାଏ। ସେ ଛତାରେ ଯିଏ ହେଲେ ଯିବ, ସେ ବର୍ଷାରୁ କେବେ ହେଲେ ରୋଗିଣା ହବନି। ଲୁସି, ଦେଖ, ଛୋଟ ଛୋଟ ପକ୍ଷୀମାନେ ବର୍ଷାରେ ଭିଜି ଭିଜି ଯାଉଛନ୍ତି। ତାଙ୍କୁ ଡାକ, ଏଇ ଛତା ତଳେ ସିଏ ଛିଡ଼ା ହେବେ। ଛୋଟ ପିଲାମାନେ, ତମେ ଘରକୁ ଉଡ଼ିକି ଯିବାକୁ ବହୁତ ଟାଇମ ଲାଗିବ, ଏ ଛତା ତଳକୁ ଚାଲି ଆସ। ଯେମିତି ଛୋଟ ପିଲାମାନେ ସେ ଛତା ତଳକୁ ଆସିଛନ୍ତି, ଛତାର ଆକାର ବଡ଼ ହେଇଯାଏ। ଯେତେ ଯେତେ ପକ୍ଷୀ ଆସନ୍ତି, ଛତାର ଆକାର ସେତେ ସେତେ ବଡ଼ ହେଇଚାଲେ। ଆମକୁ ବି ଏ ଛତା ତଳେ ଆଶ୍ରୟ ଦିଅ। ଆମେ କାମକୁ ଆସିଲା ବେଳେ ଛତା ଆଣିନଥିଲୁ ଟିକି, ନହେଲେ ଆମେ ବର୍ଷାରେ ଭିଜିଯିବୁ। ହଁ ହଁ, ସମସ୍ତେ ଆସିପାରିବ, ଏଟା ଯାଦୁଇ ଛତା। ଉପରକୁ ଚାହାଁ ଟିକେ, ଏ ଛତା କେତେ ବଡ ବଡ ହେଇଯାଉଛି। ହଁ, ଏଇଟା ସେଇ ସାଧୁ ବାବାଙ୍କର ଚମତ୍କାର। ସାଧୁ ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ବର୍ଷା ଛାଡ଼ିଲା ସାରି ସମସ୍ତେ ସେ ଯାଦୁଇ ଛତା ତଳେ ସୁରକ୍ଷିତ ରହନ୍ତି। ସୋନା, ବର୍ଷା ଛାଡ଼ିଲା ବେଳକୁ ଡେରି ହବ, ଦୟାକରି ଆମ ଅଫିସକୁ ଟିକେ ନେଇଯା। ଠିକ ଅଛି, ସମସ୍ତେ ଚାଲ, ମୁଁ ତମମାନଙ୍କୁ ଅଫିସ ଆଉ ଛୋଟ ପିଲାମାନଙ୍କୁ ସ୍କୁଲରେ ଛାଡ଼ିଦେବି। ତାପରେ ସୋନା ବଡ଼ମାନଙ୍କ ଅଫିସ, ଛୋଟମାନଙ୍କ ସ୍କୁଲ, ସମସ୍ତଙ୍କୁ ସୁରକ୍ଷିତ ଭାବରେ ନିଜ ନିଜ ଜାଗାରେ ପହଞ୍ଚେଇ ଦିଏ। ବର୍ଷା ତ ଛାଡ଼ିଗଲାଣି ଟିକି, ମୁଁ ଏବେ ଘରକୁ ଯାଉଛି। ହଉ ଲୁସି, ତୁ ଯା, ମୁଁ ବି ମୋ ପିଲା ଆଉ ଶାଶୁ ମାଙ୍କ ପାଖକୁ ଯାଉଛି।